ବେଣ୍ଟପଦା ସରପଞ୍ଚ ପ୍ରାର୍ଥୀ ଶ୍ରୀକାନ୍ତ ପଣ୍ଡା ଯୋଗୀବେଶ ଧରି ଭୋଟ ଭିକ୍ଷା କରିବା ସହ ନିର୍ବାଚନ ଖର୍ଚ୍ଚ ସଂଗ୍ରହ କରୁଛନ୍ତି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ବେଣ୍ଟପଡ଼ା ଗ୍ରାମ ପଞ୍ଚାୟତର ରାଧାକାନ୍ତ ପାଟଣା ଗ୍ରାମର ଶ୍ରୀକାନ୍ତ ପଣ୍ଡା ଆର୍ଥିକ ସମ୍ବଳ ନଥିବା ବେଳେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲୋକଙ୍କ ସେବା କରିବାକୁ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ଛୋଟବେଳେ ମା ଏକ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଭାଇ ମଧ୍ୟ 12 ବର୍ଷ ବୟସରେ ପ୍ରାଣ ହରାଇଥିଲେ। ଭଉଣୀ ମଧ୍ୟ ବିବାହ ପରେ ଏବେ ଘରେ ରହୁଛନ୍ତି। ପିତା ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଅଜୁଙ୍କର ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା, ଗ୍ରାମବାସୀମାନେ ଅର୍ଥ ସଂଗ୍ରହ କରି ଚିକିତ୍ସା କରି ଭଲ କରିଥିଲେ। ଗ୍ରାମବାସୀଙ୍କ ଋଣ ଶୁଝିବା ପାଇଁ ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ମାଛ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ଅଜୁ ଏକ ଗରିବ ପରିବାରରେ ବାସ କରନ୍ତି। ବର୍ତ୍ତମାନର ପରିସ୍ଥିତିରେ ଅଜୁ ଏକ ନିଆରା ଢଙ୍ଗରେ ପ୍ରଚାର କରିଛନ୍ତି। ଯୋଗୀ ବେଶ ହୋଇ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ସମସ୍ତଙ୍କ ଆଖିରେ ଲୁହ। ଗାଁରେ ଆଧ୍ୟାତ୍ମିକ ପରିବେଶ। ଅଜୁଙ୍କ ପାଇଁ ଏକତ୍ର ହୋଇଛନ୍ତି ସମସ୍ତ ଗ୍ରାମବାସୀ। କଟକ ଆଠଗଡ଼ରୁ ଗୟାଧର ରଣାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।